ଓଡ଼ିଶା ଗ୍ରୀଷ୍ମ ପ୍ରଭା ସତ୍ୟ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ଜୋରଦାରରେ ପ୍ରଚାର ପ୍ରଚାରରେ ଘସିପୁରା ବିଧାୟକ ବଦ୍ରୀ ନାରାୟଣ ପାତ୍ର ସାମିଲ ହୋଇଛନ୍ତି। ବିଜୁ ଜନତା ଦଳରୁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ନୂଆ ମୁହଁକୁ ମିଳିଛି ଦାୟିତ୍ୱ। ଆଜି ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଆନନ୍ଦପୁରର 1, 2 ଓ 3 ନମ୍ବର ଜୋନ୍ରେ ଆରମ୍ଭ ହୋଇଛି ପ୍ରଚାର। ପ୍ରଚାର ସମୟରେ ପ୍ରବଳ ଜନସମର୍ଥନ ମଧ୍ୟ ଦେଖିବାକୁ ମିଳିଛି। 3 ନମ୍ବର ଜୋନ୍ରେ କଂଗ୍ରେସ ଓ ବିଜେପିର 50ରୁ ଉର୍ଦ୍ଧ୍ୱ ଯୁବକ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବିଜୁ ଜନତା ଦଳର ପୁରୁଖା ନେତା ତଥା ଘସିପୁରା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବଦ୍ରୀ ନାରାୟଣ ପାତ୍ର ଆଜି ପ୍ରଚାରରେ ସାମିଲ ହୋଇ ଅଭିମନ୍ୟୁ ଓ ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିନ୍ଧୁଙ୍କ ନିମନ୍ତେ ଭୋଟ୍ ମାଗିଥିବା ଦେଖିବାକୁ ମିଳିଛି। ତେବେ ଶାଳବଣିରେ ହୋଇଥିବା ପ୍ରଚାର କାର୍ଯ୍ୟରେ ହଜାର ହଜାର ସ୍ଥାନୀୟ ବାସିନ୍ଦା ଯୋଗ ଦେଇଛନ୍ତି। ସତ୍ୟ ମଧ୍ୟ ମା ମାଉସୀ ଭାଇ ଭଉଣୀ ସମସ୍ତେ ଆଜି କିଛି ନମାନି ଆମ ସଭାକୁ ସାଫଲ୍ୟ ମନ୍ତ କରିଛନ୍ତି। ଆଜି 3 ନମ୍ବର ଜୋନ୍ ବେଲବାଳିଠାରେ 50 ଜଣ ବିରୋଧୀ ଦଳରୁ ଆସି ଆମ ଦଳରେ ସାମିଲ ହୋଇଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ମାନେ ଚଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ 2 ନମ୍ବର ଜୋନ୍ ଶାଳବଣିଠାରେ ପ୍ରବଳ ଲୋକ 4-5 ହଜାର ଲୋକ ହୋଇଛନ୍ତି। ଏହି ଲୋକଙ୍କୁ ଦେଖି ମୁଁ ମନେ କରୁଛି ନିଶ୍ଚିତ ଏଠି ନବୀନ ବାବୁଙ୍କ ପ୍ରତି ସମସ୍ତଙ୍କ ଆଶୀର୍ବାଦ ଅଛି, ମୋ ପ୍ରତି ଆଶୀର୍ବାଦ ଅଛି, ଏଠି ବିଜୟ ନିଶ୍ଚିତ। ଏଠି ସବୁ କର୍ମୀ ଆଉ ଲୋକମାନେ ଆସିଛନ୍ତି, ଭୋଟର ମାନେ କର୍ମୀ ମାନେ ପାଖାପାଖି 4-5 ହଜାର ଲୋକଙ୍କର ସମାବେଶ ହେଇଛନ୍ତି ଏଇ ଜୋନ୍ରେ, ଶାଳବଣି ଜୋନ୍ରେ, ଜୋନ୍ ନମ୍ବର 2। 4-5 ହଜାର ମା ମାନେ ଅଧା ଅଛି, 2 ହଜାର ଖଣ୍ଡେ ମା, ଏଠି କଣ ଆଉ କହିବା, ବହୁତ ବହୁତ କୃତଜ୍ଞ। ଏମାନେ ନିଷ୍ପତ୍ତି ନେଇ ସାରିଲେଣି, ନବୀନ ପଟ୍ଟନାୟକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଅଭିକୁ ଜିତେଇବେ ଏବଂ ସିଦ୍ଧୁ ବାବୁଙ୍କୁ ଜିତେଇବେ। ମଧ୍ୟ ଆପଣ ତ ଦେଖିଲେ 100 ପିଲା, 50 ପାଖାପାଖି ପିଲା ମିଶିଲେ, ବେଲବାଳିରେ ଯେଉଁମାନେ ବିଦ୍ରୋହରେ ଥିଲେ ସେମାନେ ମିଶିଲେ, ଦଳ ବଡ଼ଶାଳୀ ହେଉଛି, ସେଠି ମଧ୍ୟ 4-5 ହଜାର ଲୋକ ହେଇଛନ୍ତି। ତେଣୁ ଜିତିବା ନେଇକି ଆଉ ସନ୍ଦେହ କିଛି ନାହିଁ, ବିରୋଧୀ ବାଲା ଯିଏ ଯେତେ କହନ୍ତୁ, ଅଭିମନ୍ୟୁ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଆଶୀର୍ବାଦ ପାଇଛି ମାନେ ସେ ଜିତିବ ହିଁ ଜିତିବ, ଏ ଆଶୀର୍ବାଦ ଲୋକ ଦେବାକୁ ବାକି ଅଛି, ସବୁ ଲୋକ ରାଜି। ଆନନ୍ଦପୁରରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।